आज आम आदि पुस्तक तार एकुशी पर्वर आम्भेमाने आलोचना करिबा। आदि पुस्तक एकुशी पर्व पंदर षोल सतर पद यही तीन गोटी पद पर्वर आम्भेमाने प्रार्थनार विषय नहीं आम्भेमाने आलोचना करिबा। सेठारे लेखा अछि आदि पुस्तक एकुशी पंदर रु सतर पद, पुणी कुंभार जल शेष हुअन्ते हागार गोटे बुदार मूलरे बालक को छाड़ीदेला, पुणी से ताहा आगरु दूर को तीरके परिमाणरे जाई बसिला, कारण से कहिला बालकर मरण मु देखिबे नाही, पुणी से ताहा आगरे बसी उच्च स्वरें रदन कला। सेतेबेले परमेश्वर बालकर रब शुणिले, पुणी परमेश्वरक दूत आकाशरु डाकि हागार को कहिले, आग हागार तुम्हार कौन है भय कर ना, कारण जो स्थान बालक अच्छी से स्थान परमेश्वर ताहार रब शुणी अच्छा। हालेलुया, हालेलुया। बाइबल रे नारी मानकर भूमिका अन्यान्य भाव रही अच्छे। बाइबल रे प्रार्थनाकारी माँ साधारणत भाव आना को जानती, किंतु तांको व्यतीत मध्य बाइबल रे अनेक माँ मानकु आम्भे मैंने देखु बा जानु। से अनेक मध्यरु एठारे जणे माँ को जीवन रु आम्भे मैंने शुणिबा को जाऊछु जे जणे हागार अब्राहम को द्वितीय स्त्री जे तांगर दासी थिले, आउ तांको स्त्री को पर रचना रे आउ ए आगार को सहवास करथिले एवं तांको औरसरु से इस्माइल को जन्म ग्रहण देथिले। तो परिस्थिति ए प्रकार हला, हागार एवं इस्माइल अब्राहम को छाड़ी से माने दूर स्थान को जाउछंती, जीवा समय से माने मरुभूमि दे जाउछंती। आउ से माने जीवा समय रे अब्राहम से मानक निमन्ते रोटी आउ किछि कुंभार जल देथिले, आउ जाउ जाउ पथ मध्य रे से मानक कुंभार जल शेष हेबाकु लागिला, शेष होइ गला। सेतिरे लेखा अछि कुंभार जल जो जल को नेइथिले से जल शेष होइ गला। जल शेष हुअन्ते हागार गोटे बुदा मूलर बसी बालक को छाड़ी देला, आउ से अल्प दूर को जाए बसिला। हालेलुया, हालेलुया। आज वास्तव में आम परिवार मध्यरे प्रत्येक परिवार रे प्रत्येक जीवन रे किछि ना किछि अभाव अछि, किछि ना किछि मौलिकर अभाव बा शेष हेबाकु लागिछि, जे आम खाद्य हो पारे अर्थ हो पारे बा जे कोनसी विषय हो पारे आपण ताहा जानती, मोर अभाव मु जाने, आम्हर व्यक्तिगत अभाव आमे जानु। तो से प्रकार परिस्थिति समय रे जणे माँ बा जणे व्यक्ति कौन करिबा आवश्यक, से तांको पुओ को दूरी तांको से माने यात्रा पथरे अछंती, पानी सरी गला पीबा को मध्य जल नाही, से प्रकार परिस्थिति समय रे तांको पुओ को छाड़ी किछि दूर स्थान को गले, जो स्थान रे थिले से स्थान ठारु से पुओ को छाड़ी दे माँ किछि दूर स्थान को जाए बसिले। कौन लेखा अछि अल्प तीरके परिमाण को जाए बसिला, आउ से कौन माँ उच्च स्वर रे कांदिबा को लागिला। हालेलुया, हालेलुया। प्रियर माँ भाई भणी माने ए पद पर्वरु परमेश्वर आमानकु ए कथा कहिबा पय चाहंती बा ए विषय आपण मानकु उत्साहित करिबा पय चाहिबि। आज आमानकर जीवन रे मथ आपण मानकर जीवन मथरे कोन अभाव अछि आपण माने जानंती, किंतु सेई प्रकार अभाव परिस्थिति समय आमानकर परिवार जीवन मध्यरे आम्भे माने परिस्थिति ठारु आगकु बढ़ी आम्भे माने बसिबा आवश्यक, के स्थान रे प्रार्थनार स्थान रे बसिबा आवश्यक। सेई मां जेपर तांकर अभाव समय रे जल सरी जिबा समय रे तांको पुओ को छाड़ी दे से आगो को आसी बसु छंती,
ଆଜି ବାସ୍ତବରେ ଆମେ ସମସ୍ତେ ଆମମାନଙ୍କର ପରିସ୍ଥିତି ସମୟରେ ପରିସ୍ଥିତି ଠାରୁ ଆମମାନଙ୍କର ପିଲାମାନେ ତ ସେ ଅନେକ କିଛି ଜାଣନ୍ତି ନାହିଁ, ସେମାନଙ୍କ ଠାରୁ ଆମ୍ଭେମାନେ ଆଗକୁ ଆସି ବସିବା, କେଉଁ ସ୍ଥାନକୁ ପ୍ରାର୍ଥନାରେ ବସିବା। ଆଉ ସେ କ'ଣ କଲେ, ଆଉ ବସିକି ସେ ଶୋଇପଡ଼ି ନାହାନ୍ତି, ବରଂ ସେ କ'ଣ ଶେଷ ଭାଗରେ ଲେଖା ଅଛି, ତାହା ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲେ। ଆଜି ଆମମାନଙ୍କର ଅଭାବ ପରିସ୍ଥିତି ସମୟରେ ଆଜି ଆମମାନଙ୍କର ପରିବାର ମୁଖ୍ୟ ଭାବରେ ଆମେ ରୋଦନ କରୁଛୁ କି? ବାସ୍ତବରେ ଆପଣମାନେ ଆମେ ସମସ୍ତେ ଆମମାନଙ୍କର ପରିବାର ଅଭାବ ସମୟରେ ଆମେ କାନ୍ଦିବା ମା ହେବା ଆବଶ୍ୟକ। ଏଠାରେ ହାଗାର ପରିବାରର ପରିସ୍ଥିତି ସମୟରେ ତାଙ୍କ ପୁଅଙ୍କ ନିମନ୍ତେ ଉଚ୍ଚ ସ୍ୱରରେ ରୋଦନ କରୁଛନ୍ତି। ତେଣୁ ପ୍ରିୟର ମା ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଆମମାନଙ୍କର ପରିସ୍ଥିତି ଠାରୁ ବାହାରି ଆସି ପରିସ୍ଥିତି ଠାରୁ ଆଗକୁ ଆସି ଆମେ ସମସ୍ତେ ରୋଦନ କରିବା ମା ଏବଂ ଆଉ ଲୋକମାନେ ହେବା ଆବଶ୍ୟକ। ଭଉଣୀ, ଆପଣଙ୍କର ପରିସ୍ଥିତି ସମୟରେ ଯଦି କିଛି ପରିସ୍ଥିତି ଅଛି, ପରିସ୍ଥିତିକୁ ଛାଡ଼ି ଦେଇ ଆଗକୁ ଆସି ପ୍ରଭୁଙ୍କ ସନ୍ନିଧାନକୁ, ପ୍ରଭୁଙ୍କ ଛାମକୁ ଆସି ପ୍ରାର୍ଥନାର ଗୃହକୁ, ପ୍ରାର୍ଥନାର ସ୍ଥାନକୁ ଆସି ଆମ୍ଭେମାନେ ଉଚ୍ଚ ସ୍ୱରରେ କାନ୍ଦିବା ଆବଶ୍ୟକ ତାହାଠାରେ, ପ୍ରଭୁଙ୍କ ଠାରେ। ସେଇଦିନ ସେଇ ମା ପରିସ୍ଥିତି ସମୟରେ ଉଚ୍ଚ ସ୍ୱରରେ ରୋଦନ କରୁଛନ୍ତି, ଆଉ ଜାଣିଛନ୍ତି ତାର ପରିଣାମ କ'ଣ ହେଲା? ସତ୍ରପଦରେ ସେତେବେଳେ, ମାନେ କେତେବେଳେ, ଯେତେବେଳେ ସେ ମା ପରିସ୍ଥିତି ସକାଶୁ, ଅଭାବ ସକାଶୁ ସେ କାନ୍ଦିଲେ, ସେହି ସମୟରେ ପରମେଶ୍ୱର ବାଳକର ରବ ଶୁଣିଲେ। ଦେଖନ୍ତୁ ଆଉ ଗୋଟିଏ ବିଷୟ ଲେଖା ଅଛି, ବାଳକ ସମସ୍ୟାରେ ଅଛି, ବାଳକ କାନ୍ଦୁଛନ୍ତି, ସେ ବାଳକର କଷ୍ଟକୁ ଦେଖି, ବାଳକର ଅଭାବକୁ ଦେଖି ମା ଆସି କାନ୍ଦୁଛନ୍ତି, ବସିଛନ୍ତି। ଆଉ ପ୍ରଭୁ ପରମେଶ୍ୱର ସେଇ ବାଳକର ରବକୁ ଶୁଣିଲେ। ହାଲେଲୁୟା, ହାଲେଲୁୟା। ତେଣୁ ପ୍ରିୟର ମା ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ କିଛି କିଛି ସମସ୍ୟା, ବାଧା, ବିପଦ, ଅଭାବ ଆସେ। ଆମମାନଙ୍କର ଚଳନୀୟ ନିମନ୍ତେ ପରିବାର ମଧ୍ୟରେ ଥିବା ଯେଉଁ ଖାଦ୍ୟ ହେଉ, ଯେକୌଣସି ବିଷୟ ଯେତେବେଳେ ଶେଷ ହୁଏ, ଯେତେବେଳେ ବି ଶେଷ ହେବାକୁ ଲାଗୁଅଛି, ଶେଷ ହେଇଯିବ ସେହି ସମୟରେ ଆପଣମାନେ ଗୋଟିଏ କଥା କା, ଏଇ କାର୍ଯ୍ୟ କରନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟକୁ ବସନ୍ତୁ, ପ୍ରଭୁଙ୍କ ଠାରେ କାନ୍ଦନ୍ତୁ, ଉଚ୍ଚ ସ୍ୱରରେ ଆପଣମାନଙ୍କର ଲୁହକୁ ଝରାନ୍ତୁ। ଦାଉଦ କହନ୍ତି, ମୁଁ ମୋର ସେଜ୍ୟ ପିନ୍ତି ଗଲାଣି, ଓଦା ହେଇଗଲା। ତେଣୁ ଆମମାନଙ୍କର ରୋଦନ ଚକ୍ୟୁର ଲତକ ଆମ୍ଭେମାନେ ଝରେଇ ଉଚ୍ଚ ସ୍ୱରରେ ପ୍ରଭୁଙ୍କ ନିକଟକୁ କାନ୍ଦିବା ଆବଶ୍ୟକ। ଯେତେବେଳେ ସେଇ ମା କାନ୍ଦୁଛନ୍ତି, ଯେତେବେଳେ ସେ ବାଳକ କାନ୍ଦୁଛନ୍ତି, ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି ଆଗାର କହୁଛି, ଆଗ ହାଗାର, ଆପଣମାନେ ଯେତେବେଳେ ବି କାନ୍ଦିବେ, ପରମେଶ୍ୱର ଆପଣଙ୍କ ନାଁକୁ ଜାଣନ୍ତି, ଆପଣଙ୍କ ନାଁକୁ ଧରି ସେ କହନ୍ତି, ଆଗ କ'ଣ ହେଲା, ତୁମର କ'ଣ ହେଲା, ତୁମେ କାହିଁକି କାନ୍ଦୁଛ, ଭୟ କର ନାହିଁ, କାରଣ ଯେଉଁ ସ୍ଥାନରେ ଅଛ, ଯେଉଁ ସ୍ଥାନରେ ବାଳକ ଅଛି, ସେହି ସ୍ଥାନରେ ପରମେଶ୍ୱର ଅଛନ୍ତି। ହାଲେଲୁୟା। ଯୀଶୁ ମଧ୍ୟ ଏ କଥା କହନ୍ତି, ଯେଉଁଠାରେ ମୋ ନାମରେ ଜଣେ କିମ୍ବା ଦୁଇ ଜଣ, ଦୁଇ କିମ୍ବା ତିନି ଜଣ ଏକତ୍ରିତ ହେବେ, ସେଠାରେ ମୁଁ ଉପସ୍ଥିତ ଅଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁ ଆପଣମାନେ କେତେ ଜଣ ଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଆପଣ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିଛନ୍ତି କି, ପ୍ରଭୁଙ୍କୁ ଡାକୁଛନ୍ତି କି, ପ୍ରଭୁଙ୍କ ନିକଟରେ ଚିତ୍କାର କରୁଛନ୍ତି କି, ଏହା ହେଲା ମୁଖ୍ୟ ବିଷୟ। ତେଣୁ ଆପଣମାନଙ୍କର ଯାବଜୀବନ ମଧ୍ୟରେ ଅଭାବ, ଗୋର ଅଭାବ ସମୟରେ, ଶେଷ ହେଇଯିବା ଅବସ୍ଥା ସମୟରେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତୁ, ଆଉ ତାଙ୍କ ନିକଟରେ କାନ୍ଦନ୍ତୁ। ମୁଁ ରାୟଗଡ଼ର, ଆଉ ଜିରାଙ୍ଗ ରାୟଗଡ଼ର ଗୋଟେ ଗ୍ରାମକୁ ଯାଇଥିଲି, ସେଠାରେ ମୋର ଜଣେ ସାଙ୍ଗ ଥିଲେ। ଭୋର ପାହାନ୍ତିଆ ସମୟରେ ଜଣେ ମା କାନ୍ଦୁଥିଲେ, ଆରେ ଭାବିଲି କ'ଣ ହେଲା, କାହିଁକି ସେଇ ମାଆଟି କାନ୍ଦୁଛନ୍ତି, ଭାବିଲି ତାଙ୍କ ପରିବାର ମଧ୍ୟରେ କିଏ ମରିଯାଇଥିଲେ, ସମସ୍ତେ ଭଲ ଅଛନ୍ତି, ଭାବିଲି ତାଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ କିଏ ମରିଯାଇଥିଲେ, ସେ ସମ୍ବାଦ ପାଇ ସେ କାନ୍ଦୁଛନ୍ତି ସେ ମା ଅନ୍ଧାର ସକାଳ ସମୟରେ। ଆଉ ଯେତେବେଳେ ମୁଁ ଆଉ ନିଦ୍ରାରୁ ଜାଗ୍ରତ ହେଲି, ବସିଲି, ଶୁଣୁଛି କାହିଁକି ସେ ମା କାନ୍ଦୁଛନ୍ତି, ବୋଧେ ତାଙ୍କ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରୁ କରୁ ସେ କାନ୍ଦୁଛନ୍ତି, କିନ୍ତୁ ସେ ନିଜ ସ୍ୱାମୀ ପାଇଁ, ସ୍ୱାମୀ ସହିତ କୌଣସି ବିଷୟରେ କାନ୍ଦୁନାହାନ୍ତି।
କିନ୍ତୁ ସେ ମା ଭୋର ସକାଳ ସମୟରେ ବସି କାନ୍ଦୁଛନ୍ତି, ହେ ପ୍ରଭୁ ମୋ ପରିବାର ମଧ୍ୟରେ ଏତିକି ପୁଅ ଝିଅ ଦେଇଅଛ, ସେମାନଙ୍କର ଭବିଷ୍ୟତ ଯେପରି ଉଜ୍ଜଳ ହେବ। ସେ ମା କ'ଣ ପାଇଁ କାନ୍ଦୁଛନ୍ତି? ନିଜର ପୁଅ ଝିଅମାନଙ୍କ ପାଇଁ କାନ୍ଦୁଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରିୟର ମା ଭାଇ ଭଉଣୀମାନେ, ବାସ୍ତବରେ ସେଇ ମାଆଙ୍କ ସଦୃଶ ଆମମାନଙ୍କର ଆତ୍ମିକ ଜୀବନ ହେବା ଆବଶ୍ୟକ। ଏ ଆଗାରଙ୍କ ସଦୃଶ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନ ହେବା ଆବଶ୍ୟକ। ଆମେ ସମସ୍ତେ ଦିନ ଦରିଦ୍ର ପରିସ୍ଥିତି ମଧ୍ୟରେ ଆମେମାନେ ସଂଘର୍ଷ କରୁଛୁ, ଆମେ ସମସ୍ତେ ଗରିବ ଶ୍ରେଣୀର ଲୋକମାନେ ଅଟୁ। କିନ୍ତୁ ଆମମାନଙ୍କର ଏ ଗରିବ ଅବସ୍ଥା ସମୟରେ, ଅଭାବ ସମୟରେ, ଶେଷ ହେଇଯିବା ସମୟରେ ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଆସି କାନ୍ଦିବା ଆବଶ୍ୟକ। ଯେବେ ବି ଆମେ ପ୍ରଭୁଙ୍କ ନିକଟକୁ ଆସିବା, ପରମେଶ୍ୱର କେବେ ମଧ୍ୟ କାହାର ପ୍ରାର୍ଥନାକୁ, କ୍ରନ୍ଦନକୁ ଶୁଣି ଆଉ ନ ଶୁଣିଲା ପରି ହେଇନାହାନ୍ତି। ସେଦିନ ହାଗାର କାନ୍ଦିଲେ ପରମେଶ୍ୱର ତାହାଙ୍କର ଦୂତଙ୍କୁ ପ୍ରେରଣ କଲେ। ସେ ପଚାରୁଛନ୍ତି, ତୁମେ କାହିଁକି କାନ୍ଦୁଛ ଆଉ କାହିଁକି କାନ୍ଦୁଛ ବୋଲି ପଚାରିକି ପଳେଇ ଯାଇନାହାନ୍ତି। କହୁଛନ୍ତି, ଭୟ କର ନାହିଁ, ଏଠାରେ ପରମେଶ୍ୱର ଅଛନ୍ତି, ତୁମ ସହିତ ପରମେଶ୍ୱର ଅଛନ୍ତି, ତୁମେ ଠିଆ ହୁଅ, ବାଳକକୁ ଉଠାଅ, ନିଜ ହାତରେ ଧର। 18 ଲେଖା ଅଛି, ଆଉ ଦେଖ ସେଇ ସ୍ଥାନରେ ଗୋଟେ ପାଣି ଅଛି, ସେଠାକୁ ଯାଅ। 19 ଲେଖା ଅଛି, ତାହାର ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେ ସଜଳ କୂପ ଦେଖିବାକୁ ପାଇଲା। ହାଲେଲୁୟା, ହାଲେଲୁୟା। ଯେଉଁ ସ୍ଥାନରେ ପାଣି ହିଁ ନଥିଲା, ତାଙ୍କଠାରେ ଯେଉଁ ପାଣି ଶେଷ ହେଇଯାଇଥିଲା, ସେଇ ତାଙ୍କ ସମ୍ମୁଖରେ ପରମେଶ୍ୱର ଗୋଟେ କୂଅ ଖୋଳିଦେଲେ। ହାଲେଲୁୟା, ତାଙ୍କଠାରେ ଗୋଟେ ଜଳ କୁମ୍ଭାର ଥିଲା, ମନେକର ସେ ସର୍ପଗୁଣ୍ଡରେ ସେମାନେ ପାଣି ନେଉଥିଲେ। ଆମେ ବେଳେବେଳେ ପାଣି ବୋଟଲ ଧରି ଆମେ ଯାଇଥାଉ, ସେ ପାଣି ବୋଟଲ ସରିଗଲା, ସେଠାରେ ପାଣି ହିଁ ନାହିଁ। ସେଇ ପ୍ରକାର ସମୟରେ ପରମେଶ୍ୱର ତାଙ୍କ ପାଇଁ ଗୋଟେ କୂଅଟିଏ କୋଡ଼ିଦେଲେ। ହାଲେଲୁୟା, ମାନେ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ, ତାର ସେମାନଙ୍କର ବଂଶ ବଂଶ କୁଟୁମ୍ବ ପର୍ଯ୍ୟନ୍ତ ସେମାନେ ସେ କୂଅରୁ ସେମାନେ ପାନ କଲେ। ମାନେ ପରମେଶ୍ୱର ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରନ୍ତି, ଅଭାବ ସମୟରେ ଭୟଙ୍କର ଭାବରେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ତେଣୁ ଏଇ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି। ପରମେଶ୍ୱର ଆଜି ଆପଣଙ୍କୁ ମୋତେ କହନ୍ତି, ପରମେଶ୍ୱର ଶୂନ୍ୟରୁ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ଯେତେବେଳେ ଇସ୍ରାଏଲ ଲୋକମାନେ ଯାତ୍ରା ପଥରେ ଥିଲେ, ପାଣି ନଥିଲା, ମଶା କହୁଛନ୍ତି ଯେଉଁ ବାଳି ଧରିଛ ସେ ପଥର ଅଛି, ପଥରକୁ ତୁମେ ବାଡ଼ାଅ, ପଥରରୁ କ'ଣ ବାହାରିଲା? ଜଳ ବାହାରିଲା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏପରି ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଅନେକ ସ୍ଥାନରେ, ଯେଉଁମାନେ ତାଙ୍କଠାରେ ଚିତ୍କାର କରନ୍ତି, ଯେଉଁମାନେ ତାହାଙ୍କଠାରେ ରୋଦନ କରନ୍ତି, ସେଇଦିନ ଇସ୍ରାଏଲ ଲୋକମାନେ କ୍ରନ୍ଦନ କଲେ, ସେମାନଙ୍କ ନିମନ୍ତେ ଶୂନ୍ୟ ପଥରରୁ ପାଣି ଝରିଲେ। ଯେଉଁଠି ମା ଆପଣମାନଙ୍କ ପରି ମାଆଟେ କାନ୍ଦୁଛନ୍ତି, ଶେଷ ହେଇଯିବା ଅବସ୍ଥା ସମୟରେ ପରମେଶ୍ୱର ତାଙ୍କ ପାଇଁ ଗୋଟେ କୂଅଟିଏ ଦେଲେ। ହାଲେଲୁୟା। ତେଣୁ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ଜୀବନରେ ଏ ପ୍ରକାର ପରିସ୍ଥିତି ସମୟରେ, କିନ୍ତୁ ବିଷୟ ହେଲା ଆମେ ପ୍ରଭୁଙ୍କୁ ଡାକିବା ଆବଶ୍ୟକ, କାନ୍ଦିବା ଆବଶ୍ୟକ, ପ୍ରାର୍ଥନାରେ ବସିବା ଆବଶ୍ୟକ, ପ୍ରାର୍ଥନାରେ ବସି ଲତକୁ ଝରେଇ ଆମେ ପ୍ରଭୁଙ୍କ ଠାରେ, ଆମମାନଙ୍କର ଦୃଢ଼ ବିଶ୍ୱାସ ସହିତ ପ୍ରଭୁଙ୍କ ଠାରେ ଯଦି ଆମେ କାନ୍ଦିବା, ଆମମାନଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ପରମେଶ୍ୱର ସ୍ୱୟଂ ଆସିବେ, ତାହାଙ୍କର ଦୂତମାନଙ୍କୁ ପଠେଇବେ, ତାହାଙ୍କର ଦାସମାନଙ୍କୁ ପଠେଇବେ, ଆଉ ଆଶ୍ଚର୍ଯ୍ୟ କର୍ମ କରିବେ। ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ନେଇ ଆଗାରଙ୍କ ଜୀବନରୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କଲେ, ତାହା ଆମମାନଙ୍କର ଜୀବନରେ ସଦାସର୍ବଦା ମନେ ରଖିବା। ଯେତେବେଳେ ଆମମାନଙ୍କର ଅଭାବ ଆସିବ, ପ୍ରଭୁ ଆଗାରଙ୍କ ଜୀବନରେ ତୁମେ ଆଉ ଯେଉଁ ଅଭାବ ସମୟରେ କୂଅଟିଏ ଦେଲ, ଆଜି ମୋ ପରିବାରରେ କିଛି ହିଁ ନାହିଁ, ଆଜି ଆମେ କହିବା, ଚିନ୍ତା କରିବା ଯେ ଆମମାନଙ୍କର ଅଭାବ ସମୟରେ, ଯଦି ଆମମାନଙ୍କର ଜୀବନରେ ପାଣିର ଅଭାବ ଅଛି, ସେ ସମୟରେ ଆମେ ପ୍ରଭୁଙ୍କ ଠାରେ କାନ୍ଦିବା। ଆମମାନଙ୍କ ଠାରେ ଯଦି ଖାଇବାର କିଛି ହିଁ ନାହିଁ, ଆମେମାନେ ଆଜି କାନ୍ଦିବା। ଆଜି ଆମମାନଙ୍କର ଜୀବନରେ ପରିବାର ମେଣ୍ଟେଇବା ପାଇଁ ଯଦି ପରିବାର ଅର୍ଥର ଅଭାବ ଅଛି, ଆପଣମାନେ କାନ୍ଦନ୍ତୁ, ପ୍ରାର୍ଥନା କରନ୍ତୁ। ଆଜି ଆପଣଙ୍କ ପରିବାର ମଧ୍ୟରେ କ'ଣ ଅଭାବ ଅଛି ଆପଣ ଜାଣନ୍ତି, ତେଣୁ ଆପଣମାନେ ଜୀବନ ମଧ୍ୟରେ, ପରିବାର ମଧ୍ୟରେ ପ୍ରଭୁଙ୍କୁ ଚିତ୍କାର କରନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ତେବେ ନିଶ୍ଚୟ ପରମେଶ୍ୱର ଆପଣଙ୍କର ଯେଉଁ ଅଭାବ ଅଛି ତାହା ନିଶ୍ଚୟ ସେ ପୂରଣ କରିବେ।
ପରମେଶ୍ୱର ଆମମାନଙ୍କର ଅଭାବକୁ ପୂରଣ କରିବା ପରମେଶ୍ୱର ଅଟନ୍ତି। ତେଣୁ ଆମ୍ଭେମାନେ ଆଜି ଆସୁ, ଆମ୍ଭେମାନେ କାନ୍ଦି କାନ୍ଦି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ଆମମାନଙ୍କର ଅଭାବକୁ ତାହାଙ୍କ ଠାରେ ସମର୍ପଣ କରିବା। ତେଣୁ ଏ ପଦ ନିମନ୍ତେ ଆସୁ, ଆମେ ସମସ୍ତେ ନୀରବ ନ ରହି ସମସ୍ତେ ଚିତ୍କାର ସହିତ ପ୍ରଭୁଙ୍କ ଠାରେ ଆମମାନଙ୍କର ଅଭାବକୁ ତାହାଙ୍କ ଠାରେ ସମର୍ପଣ କରିବା।